ସମ୍ବିଧାନର ନୀତି ନିୟମରେ ବନ୍ଧା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ନିୟମ ଭୁଲିଲେ ରାଜ୍ୟପାଳ ତୁଲାଇବେ ତାଙ୍କ ଦାୟିତ୍ୱ। ସାମ୍ବିଧାନିକ ନିୟମ ଭାଙ୍ଗି ମୁଖ୍ୟମନ୍ତ୍ରୀ ନିଆଁ ସହିତ ଖେଳିବା ଅନୁଚିତ। ଭାରତୀୟ ନାଗରିକ ଭାରତର, ବାହାର ଲୋକଙ୍କ ଭଳି ଶବ୍ଦ ବ୍ୟବହାର କରିପାରିବେନି ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳର ଲୋକଙ୍କ ପ୍ରତି ହିଂସା, ଗଣତାନ୍ତ୍ରିକ ଏବଂ ମାନବାଧିକାରର ଉଲ୍ଲଂଘନ। 10 ଡିସେମ୍ବରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟ ନେତାଙ୍କ ଉପରେ ତୃଣମୂଳ କର୍ମୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣ ଘଟଣାରେ କେନ୍ଦ୍ର ସରକାରଙ୍କ ତରଫରୁ ଏଥିପାଇଁ ରାଜ୍ୟକୁ ମଗାଯାଇଛି ଉତ୍ତର। ତେବେ 11 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ ଡାକି ମମତାଙ୍କୁ ସାମ୍ବିଧାନିକ ନୀତି ନିୟମ ବିଷୟରେ ମନେ ପକାଇବାକୁ ବାଧ୍ୟ ହୋଇଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ। Human rights, rule of law are its fundamentals. Second, it is my constitutional obligation that I have to stretch to the ultimate limit to serve the people of the state. And I can serve the people of the state only when democratic values flourish, they blossom, human rights are not capsized, rule of law is not casualty, constitution is not on fire. The Honorable Chief Minister, Mamata Banerjee, she is also under constitutional obligation. And her constitutional obligation is spelled out. And that constitution is, that prescription is, she will act in accordance with the constitution. ରାଜ୍ୟପାଳ କହିଛନ୍ତି ପଶ୍ଚିମବଙ୍ଗରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା, ବଢ଼ି ଚାଲିଛି ଭ୍ରଷ୍ଟାଚାର। ଏସବୁ ନ ଦେଖି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳଙ୍କ ପାଇଁ ବାହାର ଲୋକଙ୍କ ଭଳି ଶବ୍ଦ ବ୍ୟବହାର କରୁଛନ୍ତି। ସମସ୍ତେ ଭାରତୀୟ, ସମ୍ବିଧାନର ନିୟମ ଭାଙ୍ଗି ମୁଖ୍ୟମନ୍ତ୍ରୀ ନିଆଁ ସହିତ ଖେଳିବା ଉଚିତ ନୁହେଁ। ଲୋ ଆଣ୍ଡ ଅର୍ଡର ସିଚୁଏସନ ଇନ ଦ ଷ୍ଟେଟ ହାଜ ବିନ କଣ୍ଟିନ୍ୟୁଆଲି ୱର୍ସନିଂ ଫର ଲଙ୍ଗ ଇନ ସ୍ପାଇଟ ଅଫ ମାଇ କୋଶ୍ଚନ ଟୁ ଦି ଅନରେବଲ ଚିଫ ମିନିଷ୍ଟର ପୋଲିସ ଆଣ୍ଡ ଆଡମିନିଷ୍ଟ୍ରେସନ on numerous occasions. Suvidhan ki atma par hum aur kitna kuthara ghat karenge? Bharat varsh mein ye baat karna ki Bharat varsh ka nagrik kahan par andruni hai, kahan par bahari hai? Madam Chief Minister, please don't play with fire of this nature. This is too dangerous to be acceptable by anyone who believes in Indian constitution. ଯଦି ମୁଖ୍ୟମନ୍ତ୍ରୀ ସମ୍ବିଧାନର ନିୟମ ପାଳନ ନ କରନ୍ତି ତାହେଲେ ରାଜ୍ୟପାଳ ତୁଲାଇବେ ତାଙ୍କ ଦାୟିତ୍ୱ। ରାଜ୍ୟର ପୁଲିସ ମୁଖ୍ୟ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଘଟଣା ବାବଦରେ ରିପୋର୍ଟ ମାଗିଲେ ବି ରିପୋର୍ଟ ମିଳୁନି। ଏହାର ଅର୍ଥ ରାଜନୀତିରେ ମାତିଛି ପ୍ରଶାସନ। सरकारी तंत्र का राजनीतिकरण हो गया है, अपोजिशन को कोई स्पेस नहीं मिल रहा है। राज्य रे विरोधी दल पई कोनोसी स्थान नाही, क्षमता रे तिबा दल व्यतीत केही सुरक्षित नाहंती। राज्य रे उल्लंघन हेउची सेमनकर लोकतांत्रिक एवं मानव अधिकार। कोनोसी दल रा राष्ट्रीय अध्यक्षक शोभा यात्रा उपरे आक्रमण गणतंत्र रे शोभनीय नुहे। गणतंत्र रे समस्त निजर मत रखि परिबे। ମିଡିଆ, ବିରୋଧୀ ଦଳ ଏବଂ କୌଣସି ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନକୁ ରାଜ୍ୟରେ ସ୍ଥାନ ମିଳିବା ଉଚିତ, ଏହା ହିଁ ଗଣତନ୍ତ୍ର। ଇନ୍ ଡେମୋକ୍ରେସି ଏଭ୍ରିୱନ୍ ହାଜ୍ ଅ ରାଇଟ୍ ଟୁ ଷ୍ଟ୍ରଗଲ୍, ଟୁ ଅକ୍ୟୁପାଇ ସ୍ପେସ୍, ଟୁ ପୁଟ୍ ଫୋର୍ଥ ୱାନ୍ସ ପଏଣ୍ଟ ଅଫ୍ ଭ୍ୟୁ ଆଣ୍ଡ ଟୁ ଡୁ ଅଲ୍ ଦିସ୍
without at least being interrupted by the state actors. ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବି ସମ୍ବିଧାନର ନିୟମରେ ବନ୍ଧା। ସେହି ନିୟମ ବାହାରେ କୌଣସି କାମ କରିବା ଉଚିତ ନୁହେଁ। ପଶ୍ଚିମବଙ୍ଗର ସଂସ୍କୃତି ଏପରି ଆଚରଣ ପାଇଁ ଅନୁମତି ଦିଏ ନାହିଁ। I urge the honorable chief minister, madam, please reflect, please think, please care for a sense, grace, depth of Bengali culture. ରାଜ୍ୟପାଳ ମମତାଙ୍କ ପାଇଁ ଏପରି କହି ଦେଶର ସମ୍ବିଧାନ ଓ ଗଣତାନ୍ତ୍ରିକ ନୀତିନିୟମ ବିଷୟରେ ମନେ ପକାଇଦେବା ସହିତ ଏକ ଘଟଣା ବାବଦରେ ଏକ ରିପୋର୍ଟ ପଠାଇଛନ୍ତି କେନ୍ଦ୍ରକୁ। ବିଭିନ୍ନ ସମୟରେ ବିରୋଧୀ ଦଳ ନେତାଙ୍କ ଉପରେ ତୃଣମୂଳ କଂଗ୍ରେସ କର୍ମୀଙ୍କ ଆକ୍ରମଣ ଏବଂ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମର୍ଥନ ସୃଷ୍ଟି କରିଛି ସାମ୍ବିଧାନିକ ସଙ୍କଟ। 10 ଡିସେମ୍ବରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟ ନେତାଙ୍କ ଉପରେ ତୃଣମୂଳ କର୍ମୀଙ୍କ ଦ୍ୱାରା ହୋଇଥିବା ବର୍ବର ଆକ୍ରମଣକୁ ନେଇ ଏବେ ଦେଶ ସାରା ସମାଲୋଚନାର ଶିକାର ହୋଇଛନ୍ତି ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।